ସମ୍ପର୍କରେ ଆମେ କଥା ବି ପ୍ରେସ୍ରେ ଆଣିଥିଲୁ, ଯେଉଁ କଥା କହିକିରି ଆମକୁ ଜେଲ୍ ଯିବାକୁ ପଡ଼ିଲା। ମୁଁ କହିଲି ଯେ ଚାର୍ଟର ଆମେ ମାଗିଥିଲୁ। ଜେନେରାଲି ଆମର ରାଜ୍ୟରେ ସମସ୍ତେ ହେଲିକପ୍ଟର ବ୍ୟବହାର କରନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ। ସର୍ବେଶ୍ୱର ଆସିଲେ କି? ଡାକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ବିଧାୟକ ହୁଅନ୍ତୁ, ସମସ୍ତେ ସରକାରୀ କାମରେ ସେମାନେ ହେଲିକପ୍ଟର ବ୍ୟବହାର କରନ୍ତି। କିନ୍ତୁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କଥାଟା ଆମେ କେବେ ଶୁଣୁନଥିଲୁ, ଆମେ କେବେ କାହାଠୁ ଜାଣିନୁ ଆଜ୍ଞା ଚାର୍ଟାର୍ ଫ୍ଲାଇଟ୍ ବ୍ୟବହାର। ଇଏ ଚାର୍ଟାର୍ ଫ୍ଲାଇଟ୍ଟା ବି ତଥ୍ୟଟା ଟୋଟାଲି ବହୁତ ଏମାନେ ଲୁଚେଇକିରି ଏମାନେ ରଖିଥିଲେ, କାହାକୁ ଜଣାଉନଥିଲେ। ଆମେ ଗୋଟେ ସୋର୍ସ ଖବର ପାଇଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ରେ ବ୍ୟବହାର କରାହେଇଛି ଏବଂ ବହୁତ ଟଙ୍କା ବି ବିଲ୍ ହେଇଛି। ଏବଂ ଯେଉଁ ଲୋକ ଏଇ ବିଲ୍ ଗୁଡ଼ା ସବୁ ଅବଜେକ୍ସନ୍ କଲା ଗୋଟେ ସରକାରୀ ଅଫିସରେ, ସେ ଲୋକଟା ନାଁରେ ଫଲ୍ସ କେସ୍ କରି ତ ଜେଲ୍ ବି ପୁରେଇ ଦିଆଗଲା। ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା ଏବଂ ଚାର୍ଟାର୍ ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି ବି ମଧ୍ୟ ବି ହେଲିକପ୍ଟର ପାଇଁ 52 କୋଟି ଗତ 5 ବର୍ଷ ଭିତରେ, ଚାର୍ଟାର୍ ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି 50 କୋଟି 95 ଲକ୍ଷ ଟଙ୍କା। 8 ଜାନୁଆରୀ 2024 ମୁଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ମାଗିଲୁ, ଚିଫ୍ ମିନିଷ୍ଟର ଅଫିସ୍କୁ ମାଗିଲୁ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ମାଗିଲୁ ଯେ ଚାର୍ଟାର୍ ଫ୍ଲାଇଟ୍ କିଏ ବ୍ୟବହାର କରିଛି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କି ଆଉ କିଏ ସଚିବ କିଏ ବ୍ୟବହାର କରିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ କାହାକୁ ପରମିଶନ ଦେଇଛନ୍ତି କାହାକୁ ବ୍ୟବହାର କରିବା ପାଇଁ, ତାହେଲେ ଡକୁମେଣ୍ଟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦପ୍ତର କହିଲେ ଏଭଳି କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ଦପ୍ତର ଟ୍ରାନ୍ସଫର୍ କଲେ ଜିଏ ଡିପାର୍ଟମେଣ୍ଟକୁ, ଜିଏ ଡିପାର୍ଟମେଣ୍ଟ କହିଲେ ଏ ତଥ୍ୟ ମୋ ପାଖରେ ନାହିଁ। ଜିଏ ଡିପାର୍ଟମେଣ୍ଟ ଟ୍ରାନ୍ସଫର୍ କଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିଛି ତଥ୍ୟ ଦେଲେ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ୍ କଲି ଏପ୍ରିଲ ମାସରେ, ଫାଷ୍ଟ ଆପିଲେଟ୍ ଅଥରିଟି ସ୍ଟୁଡ଼େଣ୍ଟକୁ ଅର୍ଡ଼ର କଲେ ଏ ତଥ୍ୟ ତାଙ୍କୁ ତୁରନ୍ତ ଦିଅ, ତଥ୍ୟମାନେ ଦାଦୁ ଦେଲେ ନାହିଁ। ତାପରେ ପୁଣି ମୋତେ ପୁଣି ଚିଠି ଆସିଲା ଯେ ଇଟ୍ ଇଜ୍ ଅଣ୍ଡର ଦ ପ୍ରୋସେସ୍, ଇଟ୍ ୱିଲ୍ ବି ପ୍ରୋଭାଇଡେଡ୍ ଭେରି ସୁନ୍। ନହେଲା ପରେ ପୁଣି ମୁଁ ଏଟିଏମ୍ ମାଗିଲି ଏପ୍ରିଲ ମାସରେ, ମେ ମାସରେ ଫାଷ୍ଟ ଅପିଲ୍ କଲି, ଜୁନ୍ ମାସ 21 ଦିନ ମୋର ଶୁଣାଣି ହେଲା। ଫାଷ୍ଟ ମୁଁ ଫାଷ୍ଟ ଅପିଲ୍ ଗଲି, ମୁଁ କହିଲି ମୁଁ ସାର୍ ଆପଣ 2 ଥର ଅର୍ଡ଼ର କଲେ ତଥ୍ୟ ମିଳୁନି, ନା ଏଇଥରକ ଆପଣଙ୍କୁ ସିଓର ତଥ୍ୟ ଦିଆହେଇଯିବ। ଆଜିକି ଅର୍ଡ଼ର କରିବାର ଆସିକି ହେଇଗଲା, ଆଜି 15 ଦିନ 20 ଦିନ ଟପିଗଲା, ଏପର୍ଯ୍ୟନ୍ତ ଆମକୁ ତଥ୍ୟ ଦେଲେ ନାହିଁ। ତେଣୁ ଆମର ପୁରା ସନ୍ଦେହ ଏଥିରେ ଯେଉଁମାନେ ବେଆଇନ ଭାବରେ ଇଲିଗାଲି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରାଯାଇଛି, ଏବଂ 2020 ଯେତେବେଳେ କୋଭିଡ଼ ପିରିୟଡ଼ରେ ଚାର୍ଟାର୍ଡ ଫ୍ଲାଇଟ୍ ବିଲ୍ ହେଇଛି 19 କୋଟି ଟଙ୍କା, 2021 ବିଲ୍ ହେଇଛି ହାରାହାରି 15 କୋଟି ଟଙ୍କା। ତାହେଲେ ଯେତେବେଳେ କୋଭିଡ ପିରିୟଡ଼ କି ଚାର୍ଟାର୍ ଫ୍ଲାଇଟ୍ ଆମର ବୁଲେ, ଆମ ତ ହେଲିକପ୍ଟର ଆମର ବୁକ୍ ହେଇକି ଅଛି, 2-3 ହେଲିକପ୍ଟର ଆମର ଅଛି, ସରକାରଙ୍କ ଷ୍ଟେସନ ହେଇକି ରଖାହେଇଛି, ତାହେଲେ ଚାର୍ଟାର୍ଡ ଫ୍ଲାଇଟ୍ କିଏ କୁଆଡ଼େ ଯାଇଥିଲା, ଏବଂ ଚାର୍ଟାର୍ ଫ୍ଲାଇଟ୍ର କୌଣସି ତଥ୍ୟ ମୋତେ ଦେଉନାହାନ୍ତି। ନ ମିଳିଲା ପରେ ମୁଁ ମିନିଷ୍ଟର ଏବଂ ଉଷା ପାଢ଼ୀ ଯିଏ ଅଛନ୍ତି ତାଙ୍କ ସହ ସେକ୍ରେଟେରୀଙ୍କୁ ଚିଠି ଲେଖିଛି ଗତ 12 ଯେ ମୋର ଆପଣଙ୍କ ଡିପାର୍ଟମେଣ୍ଟରେ ବାରମ୍ବାର ଫାଷ୍ଟ ଏପଟେ ଅର୍ଡ଼ର ସତ୍ତ୍ୱେ ମଧ୍ୟ ବି ଗୋଟେ PIO କେମିତି ସାହସ କରୁଛି ତଥ୍ୟକୁ ଲୁଚାଇବା ପାଇଁ, ଆର ଇନକ୍ୱାରି କରାଯାଉ, ମୋତେ ତଥ୍ୟ ଦିଆଯାଉ। ଯଦି 20 କି 22 ଭିତରେ ଆମ ତଥ୍ୟ ନ ମିଳେ, ଆମେ ଆଜି ଡିକ୍ଲେୟାର କରୁଛୁ 24 ଠାରୁ ଆମର ଆମରଣ ଅନୁଷ୍ଠାନରେ ଆମେ ସମସ୍ତେ ବସିବୁ ଖାରଳ ଭବନ ଆଗରେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସ ଆଗରେ। ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଘଟିବୁ ନାହିଁ, ଯେହେତୁ 50 କୋଟି ଟଙ୍କା ଆମ ଲୁଟ୍ ହେଇଛି ଏବଂ ଗୋଟିଏ ଲୋକ ଆକୁ ଲୁଟ୍ କରି ଖାଇଛି, ସେ ଚାର୍ଟାର୍ ଫ୍ଲାଇଟ୍ ବ୍ୟବହାର କରିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ, ଆମର ସନ୍ଦେହ। ଏକଥାରେ ଆମେ ସେତେବେଳେ ବି ପ୍ରେସ୍ ମିଟିଂ କହିଥିଲୁ, ଆଜି ବି କହୁଛୁ, ଯଦି ଆମ ସନ୍ଦେହ ମିଛ ତାହେଲେ ସରକାର ବର୍ତ୍ତମାନ ନୂଆ ସରକାର ଆ ଉପରେ ସ୍ପଷ୍ଟୀକରଣ ଦେବା ଦରକାର, ଏବଂ କାହିଁକି ଇଏ ତଥ୍ୟ ଲୁଚା ଯାଉଛି ତାପରେ ମଧ୍ୟ ବି ସରକାର ସ୍ପଷ୍ଟୀକରଣ ଦରକାର, ଗଣମାଧ୍ୟମ ଏ ପ୍ରଶ୍ନ ବି ଉଠାଇବା ଦରକାର, ଆମ ରାଜ୍ୟର ରିସୋର୍ସଟା କେଉଁ ଭାବରେ ଲୁଟ୍ ହେଉଛି। ଇଏ ଲେଖିଛି ଆର ତୁରନ୍ତ ଆର ସ୍ପେଶାଲ ଇନକ୍ୱାରି ହେଉ। ମୋତେ ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ ଗୋଟେ ଚିଠି କ'ଣ ଆସିଛି ସ୍ପେଶାଲ ଅଡିଟ୍ ପାଇଁ ଆସିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପାଇନି, ମୁଁ RTIରେ ତଥ୍ୟ ମାଗିଛି ଯେ ଏପର୍ଯ୍ୟନ୍ତ କିଛି ପାଇନି।